ପ୍ରଶ୍ନଟି ହେଉଛି ପଞ୍ଚାବୟବୀ ନ୍ୟାୟ କାହାକୁ କହିବା? ଏହାର ସଠିକ୍ ଉତ୍ତର ଏହାର 5ଟି ସୋପାନ ଅଛି, ଯଥା ପ୍ରତିଜ୍ଞା, ହେତୁ, ଉଦାହରଣ, ଉପନୟ ଓ ନିଗମନ। ଠିକ୍ ଅଛି। ଏହି ପର୍ବତରେ ବହିନୀ ଅଛି, ଏଇଟା ହେଉଛି ପ୍ରତିଜ୍ଞା। ଯେହେତୁ ଏହି ପର୍ବତରେ ଧୂମ ଅଛି, ହେତୁ, ଯେଉଁଠି ଯେଉଁଠି ଧୂମ ଥାଏ ସେଇଠି ସେଇଠି ବହିନୀ ଥାଏ। ଠିକ୍ ଅଛି। ଯଥା ଦେଖ ଉଦାହରଣ, ରନ୍ଧନଶାଳା, ଉଦାହରଣ, ଏହି ପର୍ବତରେ ଧୂମ ଅଛି। ଉପନୟ, ଠିକ୍ ଅଛି, ଏହି ପର୍ବତରେ ବହିନୀ ଅଛି। ନିଗମନ ବା ସିଦ୍ଧାନ୍ତ। ଠିକ୍ ଅଛି। ଦେଖ ପ୍ରଥମ ତର୍କବାକ୍ୟରେ ପକ୍ଷଠାରେ ସାଧ୍ୟର ପ୍ରମାଣ କରିବାକୁ ପ୍ରତିଜ୍ଞା କରାଯାଇଅଛି। ଦ୍ୱିତୀୟ ତର୍କବାକ୍ୟରେ ଏହି ପ୍ରତିଜ୍ଞାର କାରଣ ନିର୍ଦ୍ଦେଶ କରାଯାଇଅଛି। ତୃତୀୟ ତର୍କବାକ୍ୟରେ ଉଦାହରଣ ମାଧ୍ୟମରେ ହେତୁ ଏବଂ ସାଧ୍ୟ ମଧ୍ୟରେ ସାମାନ୍ୟ ସମ୍ବନ୍ଧର ଅବତାରଣା କରାଯାଇଅଛି। ଚତୁର୍ଥ ତର୍କବାକ୍ୟରେ ଏହି ଉଦାହରଣର ପକ୍ଷଠାରେ ପ୍ରୟୋଗ କରାଯାଇଅଛି। ତେଣୁ ଏହି ତର୍କବାକ୍ୟକୁ ଉପନୟ ବୋଲି କୁହାଯାଏ। ଠିକ୍ ଅଛି, ଉପନୟ ବୋଲି କୁହାଯାଏ। ପଞ୍ଚମ ତର୍କବାକ୍ୟରେ ଉପନୟ ବା ପ୍ରୟୋଗ ମାଧ୍ୟମରେ ପକ୍ଷଠାରେ ସାଧ୍ୟ ଥିବାର ଅନୁମାନକୁ ସିଦ୍ଧାନ୍ତ ଭାବେ ଗ୍ରହଣ କରାଯାଇଅଛି। ତେଣୁ ଏହାକୁ ନିଗମନ ବୋଲି କୁହାଯାଏ। ଠିକ୍ ଅଛି।